ଆଜି ଅ, ପିଲାମାନଙ୍କୁ ଯେଉଁ ଶିକ୍ଷାଟି ଦିଆଯିବ ସେଟା ପ୍ରାୟ ସମସ୍ତ ପିଲାମାନେ ଏ ଶିକ୍ଷା ବିଷୟରେ ପଢ଼ିଥିବେ, କିନ୍ତୁ ବୁଝିବା ଏତେ ସହଜ ନୁହେଁ କି ତାକୁ ମନେ ରଖିବା ଏତେ ସହଜ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବମ ଦଶମ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଷୟର ନାଁ ହେଉଛି ତ୍ରିକୋଣମିତି। ଆମେ ଆଜି ପଢ଼ିବା ତ୍ରିକୋଣମିତି ବା ଇଂଲିଶରେ ତାକୁ ଆମେ କହୁଛନ୍ତି ଟ୍ରିଗୋଣୋମେଟ୍ରି। ଇଂଲିଶରେ ଆମେ ତାକୁ କହୁଛନ୍ତି ଟ୍ରିଗୋଣୋମେଟ୍ରି। ତ ତ୍ରିକୋଣମିତି ବିଷୟରେ ଯେଉଁ ପଢ଼ିବା, କ'ଣ ସେ ତ୍ରିକୋଣମିତି, ମାନେ ତ୍ରିକୋଣମିତି ଯିଏ କ'ଣ ସେ ତ୍ରିକୋଣମିତି ଗୋଟେ ସାଧାରଣ ପିଲା ବୁଝିବାକୁ ହେଲେ ଯେ ତ୍ରିକୋଣମିତି କ'ଣ ଜାଣିବା ନିହାତି ଦରକାର। ତ୍ରି ଅର୍ଥ କ'ଣ? ତିନି। କୋଣ ଅର୍ଥ କ'ଣ? କୋଣ। ମିତି ଅର୍ଥ କ'ଣ? ପରିମାପ। ତା ଅର୍ଥ ହେଉଛି ତିନି କୋଣର ପରିମାପକୁ ନେଇକି ଇଏ ପାଠଟି ସଂଗ୍ରହିତ ହେଇକି ଅଛି। ତିନି କୋଣର ପରିମାପକୁ ନେଇକି ଏ ପାଠଟି ସଂଗ୍ରହିତ ଅଛି। ତ ଯଦି ଆମେ ଏକ୍ଜାକ୍ଟଲି ତାର ମିନିଂଟା ଆମେ ଜାଣିବା, ଯଦି କିଏ ନୋଟ୍ ଲେଖିବା ପାଇଁ ଚାହୁଁଛ, ନୋଟ୍ ବି ଲେଖିପାରିବ ପିଲାମାନେ। ମୁଁ କହିଦେଉଛି, ଆପଣମାନେ ଭଲ ଭାବରେ ଲେଖିପାରିବେ। ତ୍ରିକୋଣମିତି ହେଉଛି ଗଣିତର ଏକ ଶାଖା ଯେଉଁଥିରେ, ଆଉ ଥରେ ରିପିଟ୍ କରୁଛି, ତ୍ରିକୋଣମିତି ହେଉଛି ଗଣିତର ଏକ ଶାଖା ଯେଉଁଥିରେ ସମକୋଣୀ ତ୍ରିଭୁଜର ଭୁଜ ଓ କୋଣମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଅଧ୍ୟୟନ କରାଯାଇଛି। ମୁଁ କ'ଣ କହିଲି ପିଲାମାନେ? ତ୍ରିକୋଣମିତି ହେଉଛି ଗଣିତର ଏକ ଶାଖା ଯେଉଁଥିରେ ସମକୋଣୀ ତ୍ରିଭୁଜର ଭୁଜ, ଭୁଜ ମାନେ କ'ଣ? ବାହୁ, ବାହୁ ଓ କୋଣମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଅଧ୍ୟୟନ କରାଯାଇଛି। ଇଏ ହେଉଛି ତ୍ରିକୋଣମିତି, ଯେଉଁଠି ବାହୁ ଆଉ କୋଣମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ବିଷୟରେ ଜାଣିବା ହେଲା ତ୍ରିକୋଣମିତିର କାମ। ତ୍ରିକୋଣମିତିର ଜନକ କିଏ? ତ୍ରିକୋଣମିତି ତ କିଏ ଜଣେ ପୁଣି ବାହାର କରିଛନ୍ତି, ତାକୁ କିଏ ଜଣେ ଆବିଷ୍କାର କରିଛନ୍ତି, ତାକୁ କିଏ ଜଣେ ତା ନାଁକୁ ପଦାକୁ ଆଣିଛନ୍ତି। ତ କିଏ ସେ ଜନକ? କିଏ କିଏ ସେ ଜଣକ? ନା ପ୍ରାଚୀନ ଗ୍ରୀକ ଗଣିତଜ୍ଞ। ସେ ହେଉଛନ୍ତି ଗ୍ରୀକର ଗଣିତଜ୍ଞ ହିପାର୍ଚସ୍। ଗ୍ରୀକର ଗଣିତଜ୍ଞ ହିପାର୍ଚସ୍। ସ୍ପେଲିଂ ପିଲାମାନେ ଡାକି ଦେଉଛି HIPPARCHUS, ହିପାର୍ଚସ୍। ହିପାର୍ଚସ୍ ହେଉଛନ୍ତି ଗ୍ରୀକର ଗଣିତଜ୍ଞ। ତାଙ୍କୁ ଆମେ ତ୍ରିକୋଣମିତିର ଜନକ ବୋଲି କହିପାରିବା। ମନେ ରହିଲା ପିଲାମାନେ? ଫାଷ୍ଟ ଆମେ ଜାଣିଲେ ତ୍ରିକୋଣମିତି କ'ଣ। ତ୍ରି ମାନେ ଜଣେ ସେଇ ୱାର୍ଡରୁ ହିଁ ଜାଣିପାରିବ ତ୍ରିକୋଣମିତିଟା କ'ଣ। ତ୍ରି ଅର୍ଥ ତିନି। ତିନି କୋଣର ପରିମାପକୁ ନେଇକି ଯେଉଁ ସମ୍ପର୍କ ଗଢ଼ି ଉଠିଛି ତାକୁ ହିଁ ଆମେ କହୁଛନ୍ତି ତ୍ରିକୋଣମିତି। ଆରାମସେ ପିଲାମାନେ ବୁଝିପାରିବେ। ଆଉ ଏଇ ଯେଉଁ ଇଂଲିଶରେ ଆମେ ଲେଖୁଛନ୍ତି ଟ୍ରିଗୋଣୋମେଟ୍ରି, ସେ ଶବ୍ଦଟି କିଏ ଫାଷ୍ଟ ବ୍ୟବହାର କରିଥିଲେ? ତାଙ୍କୁ କିଏ ବାହାର କରିଥିଲେ? ତାଙ୍କୁ ବାହାର କରିଥିଲେ ଜର୍ମାନୀର ଗଣିତଜ୍ଞ ବର୍ଥାଲୋମାସ୍ ପିଟିସସ୍। ବର୍ଥାଲୋମାସ୍ ପିଟିସସ୍, ବନାନ ଲେଖ BARTHOLOMAEUS, ବର୍ଥାଲୋମାସ୍ ପିଟିସସ୍, PITISCUS, ପିଟିସସ୍। ସେ କ'ଣ କରିଥିଲେ ନା ପ୍ରଥମେ ଟ୍ରିଗୋଣୋମେଟ୍ରିର ଶବ୍ଦଟିକୁ ବ୍ୟବହାର କରିଥିଲେ। ସେ କ'ଣ କରିଥିଲେ? ପ୍ରଥମେ ଟ୍ରିଗୋଣୋମେଟ୍ରି ଶବ୍ଦର ବ୍ୟବହାର କରିଥିଲେ। ଆମେ ଏଠୁ କ'ଣ ଜାଣିଲେ ନା ତ୍ରିକୋଣମିତି କ'ଣ? ତିନି କୋଣର ପରିମାପ ଆଉ ତାର ବାହୁ ଭିତରେ ସମ୍ପର୍କକୁ ଆମେ ତ୍ରିକୋଣମିତି ବୋଲି କହିପାରୁଛନ୍ତି। ତ୍ରିକୋଣମିତି ବୋଲି କହିପାରୁଛନ୍ତି। ତିନିଟା ଚାରିଟା ଜିନିଷ ଆଧିରେ ଆମେ ଜାଣିବାର ଅଛି। ସେଟା ସବୁ ଗ୍ରୀକ ଅକ୍ଷର। କୋଉଠୁ ସେ ଅକ୍ଷର ଗୁରା ଆସିଛି? ନା ଗୋଟେ ହେଉଛି ଥିଟା, ଗୋଟେ ହେଉଛି ଆଲଫା, ଆଉ ଗୋଟେ ହେଉଛି ବିଟା, ଆଉ ଗୋଟେ ହେଉଛି ଗାମା। ଥିଟା ଗୋଟେ କୋଣକୁ ବୁଝାଏ, ଆଲଫା ଗୋଟେ କୋଣକୁ ବୁଝାଏ, ବିଟା ଗୋଟେ କୋଣକୁ ବୁଝାଏ, ଗାମା ଗୋଟେ କୋଣକୁ ବୁଝାଏ। ତାକୁ ବୁଝିବା ପାଇଁ ପଡ଼ିବ। ଥିଟା ଗୋଟେ କୋଣକୁ ବୁଝେଇବ, ବିଟା ଗୋଟେ କୋଣକୁ ବୁଝେଇବ, ଆଲଫା ଗୋଟେ କୋଣକୁ ବୁଝେଇବ, ଗାମା ଗୋଟେ କୋଣକୁ ବୁଝେଇବ। ଏ ଜିନିଷକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ।
तापर तुम मैंने समस्ते समकोणी त्रिभुज अंकन कर शिखिछ। समकोणी त्रिभुज गोटे अंकन करवा आम समकोणी त्रिभुज अंकन कर सारापर कौन करवा ना समकोणी त्रिभुज अंकन कर सारापर तीनोटी जिनस आमको मन रखापी पड़ो। गोटे भूमि थाए, गोटे लंब थाए, गोटे कर्ण थाए। भूमि को इंग्लिश रे आमे कहती पे नोट भी कर भूमि को इंग्लिश को आमे कहती बेस BASE बेस। आ लंब को इंग्लिश रे आमे कहती परपेंडिकुलर PERPENDICULAR परपेंडिकुलर। आ कर्ण को इंग्लिश रे कहती हाइपोटेनस हाइपोटेनस HYPOTENUSE। आकु आमे आमर जमती गोटे पूरा ना थाए गोटे डाक ना थाए। तो आकु आमे पूरा ना बर्तमान पढ़ुचंदी। भूमि कोटा तुम मैंने पिला जानिल, आउ लंब कोटा पिला मैंने तुम जानिल, कर्ण कोटा जानिल, किंतु कौन जानलनि ना तार निक नेम बा शॉर्ट नेम कौन भूमि। भूमि रु बेस BASE प्रथम अक्षर बी अच्छी ता निक नेम है बी। तमें बी लिखा मैंने तुम जानी एटा बेस लिखाई बोली। सेमती परपेंडिकुलर परपेंडिकुलर प्रथम अक्षर कौन ना पी। तो तुम्हें माने एठू जानी परिबो जे पी कौन पी रु परपेंडिकुलर लंब। तम लंब केते तम उच्चता केते जोटा सीधा ताल गछ भाया छिड़ा हो कहते लंब। तापर हूँ कर्ण। कर्ण कौन हाइपोटेनस H तार प्रथम अक्षर हूँ H। तो आम सिंबल दबा H बा निक नेम हूँ H हाइपोटेनस। तो आम ये कहीपर आम गोटे जो चित्र देखी से BC हूँ भूमि, AB हूँ लंब, AC हूँ कर्ण AC हूँ कर्ण। ये जिनस तुमको जानिबा निहाती भाव में गुरुत्वपूर्ण। मुझे रिपीट करुच्ची आम आज पढ़ुचनी त्रिकोणमिति। त्रिकोणमिति आम पढ़ुचंती त्रि अर्थ तीन तीन कोणर परिमाप बा तीन कोण आ बाहु मान जो संपर्क सृष्टि होती ताकू ही कह जाए त्रिकोणमिति। तो तापर आम कौन पढ़िले ना तार किए से जड़े गणितज्ञ बाहर कर किए से गणितज्ञ किए बोली आम पढ़ी कौन पढ़ी से गणितज्ञ किए बोली आम पढ़ी। गणितज्ञ किए ना प्राचीन ग्रीक रो गणितज्ञ हिपार्चस। किए हिपार्चस। आउ ट्रिगोनोमेट्री ट्रिगोनोमेट्री जो नाडा शब्दटा से शब्द किए करथिले ना बर्थोलोमास पिटिसेस बर्थोलोमास पिटिसेस। आउ चार्टा जिनस हमको मन रखे पड़ो तार व्यवहार पर आपण मन को शिखेबी। गोटे थीटा गोटे हूँ अल्फा गोटे हूँ बीटा गोटे हूँ गामा। कौन आउ थे कहली ना थीटा अल्फा बीटा गामा। तापर चतुर्थ जिनस आम कौन कह प्रथम जिनस कहली त्रिकोणमिति। कौन त्रिकोणमिति कौन ना त्रिकोणमिति हूँ गणितर एक शाखा जो समकोणी त्रिभुजर भुज और कोण मान मध्य संपर्क विषय अध्ययन कर किए बाहर कर आविष्कार किए करते ना हिपार्चस। तार से कौटिकार वैज्ञानिक ना प्राचीन ग्रीक गणितज्ञ हिपार्चस से बाहर करते। ट्रिगोनोमेट्री शब्द से शब्द किए करते शब्द किए करते ना बर्थोलोमास पिटिसेस। तीन टा जिन चतुर्थ जिन कौन है ना ग्रीक अक्षर मन रखिए आम कोण बोली कहते थीटा गोटे कोण अल्फा गोटे कोण बीटा गोटे कोण गामा गोटे कोण। पंचम जिनस आसला समकोणी त्रिभुज। समकोणी त्रिभुज विषय आसला समकोणी त्रिभुज तुम मैंने अंकन कर शिखिच मुझे गोटे अंकन कर देखे तो से देखु से तीनोटी जिनस अच्छी मुख्यतः गोटे भूमि ओडिया कहले भूमि आ गोटे लंब आ गोटे हूँ कर्ण। भूमि को इंग्लिश रे कहते बेस तार स्पेलिंग हूँ BASE बेस। आउ कर्ण को इंग्लिश रे कहते हाइपोटेनस हाइपोटेनस HYPOTENUS हाइपोटेनस। तापर हूँ लंब परपेंडिकुलर PERPENDICULAR परपेंडिकुलर।
କୋଲାର। ତାପରେ ମୁଁ ତମକୁ ଆଉ ଗୋଟେ ଜିନିଷ ପଢେଇବି ଯାହାକୁ କହନ୍ତି, ଏଇଟା ଭେରି ଭେରି ଗୁରୁତ୍ୱପୂର୍ଣ୍ଣ 6ଟି ଜିନିଷ ଆଜିରେ ମୁଁ ତମକୁ କହିବି, ତାକୁ ତମମାନେ ମନେ ରଖିବା ପାଇଁ ପଡିବ। ପ୍ରଥମ ଜିନିଷ ହଉଛି ତ୍ରିକୋଣମିତି, ତା ନାଁ ହଉଛି ତ୍ରିକୋଣମିତିର ଅନୁପାତ। ତ୍ରିକୋଣମିତିର ଅନୁପାତ ଫାଷ୍ଟ ହଉଛି ସାଇନ୍, SINE। ନୋଟ କର, ତ୍ରିକୋଣମିତିର ଅନୁପାତ। ତ୍ରିକୋଣମିତିର ଅନୁପାତ ଯଦି କିଏ ତମକୁ ପଚାରନ୍ତି 6ଟି ଅନୁପାତ ଅଛି। 6ଟି ଅନୁପାତ କଣ କଣ ତାକୁ ଆମେ ପଢିବା। ତାର ମଧ୍ୟ 2ଟା ନାଁ ଅଛି, ଗୋଟେ ଭଲ ନାଁ, ଗୋଟେ ଡାକ ନାଁ, ଯାହାକୁ ଆମେ କହିପାରିବା ଆମେ ବୁଝିଲା ଭଳିଆ ଆମେ ପଢିବା, ଆମେ ଯେମିତି ବୁଝିପାରିବା ଆମେ ସେମିତି ପଢିବା। ଗୋଟେ ଭଲ ନାଁ ଆଉ ଗୋଟେ ଡାକ ନାଁ। ଭଲ ନାଁ ହଉଛି ସାଇନ୍, SINE, ସାଇନ୍। ଭଲ ନାଁ ହଉଛି ସାଇନ୍, ଭଲ ନାଁ ହଉଛି ସାଇନ୍। ଆଉ ଗୋଟେ ତାପରେ ହଉଛି କୋସାଇନ୍, ତାକୁ ଆମେ କହିପାରିବା କୋସାଇନ୍। କଣ କହିପାରିବା? କୋସାଇନ୍। କଣ କହିପାରିବା? କୋସାଇନ୍, COSINE, କୋସାଇନ୍। ତାପରେ କଣ ଗୋଟେ ହେଲା ଟ୍ୟାଞ୍ଜେଣ୍ଟ, TANGENT, ଟ୍ୟାଞ୍ଜେଣ୍ଟ। ତାପରେ ଆସିବ କୋଟ୍ୟାଞ୍ଜେଣ୍ଟ, CO, ଟ୍ୟାଞ୍ଜେଣ୍ଟରେ କୋ ଲାଗୁଛି, CO, କୋଟ୍ୟାଞ୍ଜେଣ୍ଟ, COTANGENT, କୋଟ୍ୟାଞ୍ଜେଣ୍ଟ। ତାକୁ ଆମେ କହିଲେ କୋଟ୍ୟାଞ୍ଜେଣ୍ଟ। ତାପରେ ଆସିଲା ସେକାଣ୍ଡ, SECANT, ସେକାଣ୍ଡ। ତାପରେ ଆସିବ କୋସେକାଣ୍ଡ, ସେଭଳିଆ COSECANT, କୋସେକାଣ୍ଡ। ଇଏ ହଉଛି ତାର ପୁରା ନାଁ। ତାକୁ କହନ୍ତି ପୁରା ନାଁ, ମାନେ ଭଲ ନାଁ। ଭଲ ନାଁ ସାଇନ୍, SINE, ସାଇନ୍। କୋସାଇନ୍, COSINE, କୋସାଇନ୍। ଟ୍ୟାଞ୍ଜେଣ୍ଟ, TANGENT, ଟ୍ୟାଞ୍ଜେଣ୍ଟ। କୋଟ୍ୟାଞ୍ଜେଣ୍ଟ, COTANGENT, କୋଟ୍ୟାଞ୍ଜେଣ୍ଟ। ସେକାଣ୍ଡ, SECANT, ସେକାଣ୍ଡ। କୋସେକାଣ୍ଡ, COSECANT, କୋସେକାଣ୍ଡ। ତ ସାଇନ୍, କୋସାଇନ୍, ଟ୍ୟାଞ୍ଜେଣ୍ଟ, କୋଟ୍ୟାଞ୍ଜେଣ୍ଟ, ସେକାଣ୍ଡ, କୋସେକାଣ୍ଡ। ସବୁଥିରେ କୋ, ସାଇନ୍ରେ କୋସାଇନ୍, ଟ୍ୟାଞ୍ଜେଣ୍ଟରେ କୋଟ୍ୟାଞ୍ଜେଣ୍ଟ, ସେକାଣ୍ଡରେ କୋସେକାଣ୍ଡ। ତାପରେ ଆସିବ ଡାକ ନାଁ। ତମେ ମୂଳରୁ ଦେଖିବ ସାଇନ୍ର ବନାନ କଣ ଲେଖିଛନ୍ତି, SINE, ସାଇନ୍। ତାକୁ ଆମେ କରିବା SIN, ସାଇନ୍। କୋସାଇନ୍, କୋସାଇନ୍ରୁ ଆମେ ଆଣିବା କସ୍, COS, କସ୍। ତାପରେ ଟ୍ୟାଞ୍ଜେଣ୍ଟ, ଟ୍ୟାଞ୍ଜେଣ୍ଟରୁ ଆଣିବା ଟ୍ୟାନ୍, TAN, ଟ୍ୟାନ୍, ଟ୍ୟାଞ୍ଜେଣ୍ଟ। କାଟିକି ସବୁ ମୂଳରୁ 3 ଆଣୁଛି, ଟ୍ୟାଞ୍ଜେଣ୍ଟ। ତାପରେ ଆସିଲା କୋଟ୍ୟାଞ୍ଜେଣ୍ଟ, 3ଟା କାଟିବି, COT, କୋଟ୍ୟାଞ୍ଜେଣ୍ଟ, କଟ୍। ତାକୁ ଆମେ ଗଲେ କଟ୍। ତାପରେ ଆସିଲା ସେକାଣ୍ଡ, SECANT, ସେକାଣ୍ଡରୁ 3ଟା କାଟିଦେବି, ସେକ୍। ତାପରେ ଆସିଲା କୋସେକାଣ୍ଡ, ତାକୁ ଆମେ କହିବା କୋସେକ୍। ଏଇଠି 5ଟା କାଟୁଛନ୍ତି, COSEC, କୋସେକ୍। କଣ କଣ କହିଲି? ସାଇନ୍ର ସାଇନ୍, କୋସାଇନ୍ର କସ୍, ଟ୍ୟାଞ୍ଜେଣ୍ଟର ଟ୍ୟାନ୍, କୋଟ୍ୟାଞ୍ଜେଣ୍ଟର କଟ୍, ସେକାଣ୍ଡରୁ ସେକ୍, କୋସେକାଣ୍ଡରୁ କୋସେକ୍। ଡାକ ନାଁ ଭଲ। ଭଲ ନାଁ ହେଲା ସାଇନ୍, ଡାକ ନାଁ ହେଲା ସାଇନ୍। କୋସାଇନ୍, ଭଲ ନାଁ କୋସାଇନ୍, ଡାକ ନାଁ ହେଇଯିବ କସ୍। ଟ୍ୟାଞ୍ଜେଣ୍ଟ, ଭଲ ନାଁ ଟ୍ୟାଞ୍ଜେଣ୍ଟ, ଡାକ ନାଁ ହେଇଯିବ ଟ୍ୟାନ୍। ଆଉ ତାପରେ କୋଟ୍ୟାଞ୍ଜେଣ୍ଟ, ତମେ ଏଇଠୁ ପିଲାମାନେ ଆଗକୁ ଦେଖ, ମୁଁ ସମ୍ପୂର୍ଣ୍ଣ ଭାବରେ ତମମାନଙ୍କୁ ଦେଇଦେଇଛି ପୁରା ଟ୍ରିଗୋନୋମେଟ୍ରି ଡିଟେଲ୍ସ ନୋଟ୍ ଟାଇପ୍ର ପୁରା ଦେଇଦେଇଛି। ତମମାନେ ସେଇଟାକୁ ନୋଟ୍ ଟାଇପ୍ର କରିକି ଆରାମରେ କରିବ, କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି ଡାଉଟ୍ ଥାଏ ନିହାତି ଆମମାନଙ୍କୁ ପଚାରିବେ, ଆମମାନେ ତୁମର ଡାଉଟ୍ଟା କ୍ଲିଅର୍ କରିଦେବୁ। ସମସ୍ତେ ମୋର ଏଇ ଚ୍ୟାନେଲ୍ଟିକୁ, ଛୋଟିଆ ଚ୍ୟାନେଲ୍ଟେ, ଆପଣ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଟିକେ ଉତ୍ସାହିତ କରନ୍ତୁ। ମୁଁ ଆହୁରି ଆଗକୁ ତୁମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଏବଂ ଭଲ ଭାବରେ ପଢ଼ାଇବା ପାଇଁ ଚେଷ୍ଟା କରିବି।